ଏଇଟା ତୃତୀୟ ଭାଗ। ସିଏ ସେ ପିଲାଟାକୁ କହିଲେ, ହଁ ମୁଁ ପୂଜାରୀ ବୋଲି କହିଲେ। ତ ସେ ପିଲାଟା କହିଲା, ତୁମେ ଯଦି ପୂଜାରୀ ଏତେ ଗୋରା କେମିତି? ସିଏ ଆଉ ସେ କଥାର ଉତ୍ତର ଦେଇପାରୁନଥିଲେ। ସେ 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 ସମୟରେ ବିହାର ଓଡ଼ିଶା ବ୍ୟବସ୍ଥାପକ ସଭାର ଜଣେ ସଭ୍ୟ ଥିଲେ। ଆଉ ଗୋଟେ ତାଙ୍କ ଛାତ୍ରାବାସ ରହିବା ସମୟରେ ଗୋଟେ କଥା ଲେଖିଛନ୍ତି ଯେ ଯେତେବେଳେ ଖାଇବା ଖର୍ଚ୍ଚ ପାଇଁ ତାଙ୍କ ପାଖରେ ପଇସା ରହୁନଥିଲା, ମାସ ଶେଷକୁ ପଇସା ଦେବାକୁ ପଡ଼ୁଥିଲା। ହେଲେ ଯଦି ଖାଇବା ପଇସା ସରିଯାଉଥିଲା, ତାଙ୍କୁ ଉପାସ ରହିବାକୁ ପଡ଼ୁଥିଲା। ସିଏ ଆଗରୁ ବୁଝି ନେଉଥିଲେ ଯେ କେବେ ପଇସା ଜମା କରିବାକୁ ପଡ଼ିବ। ପଇସା ଜମା କରି ନ ପାରିଲେ ଯାଇକି ପୁରୀର ଯେଉଁ ଥିଲା ସମୁଦ୍ର, ପୁରୀ ସମୁଦ୍ର କୂଳରେ ଯାଇକି ପବନ ଖାଉଥିଲେ। ଉପାସରେ ଅନେକ ଦିନ ତାଙ୍କୁ ଶୋଇବାକୁ ପଡ଼ୁଥିଲା। ଦରିଦ୍ରତା ସେ ସମୟରେ ତାଙ୍କର ବହୁତ ଥିଲା। ତେବେ ଆଉ ଆଉ ଗୋଟେ ମଜାକିଆ କଥା କହିଛନ୍ତି ଯେ ସେ ଯାଇଥିଲେ ଥରେ ମିଠା ଖାଇବାକୁ। ଆଉ ଗୁଡ଼ିଆ ଦୋକାନରେ ସେ ମିଠା ଗୁଡ଼ାକ ଦେଖନ୍ତି, ଅବଶ୍ୟ ପଇସା ନଥାଏ ଖାଇବାକୁ। ତାଙ୍କୁ ବହୁତ ପଇସା ନଥିବାରୁ ଖାଲି ଦେଖନ୍ତି, ଖାଇପାରନ୍ତିନି। ତ ଥରେ ଗଲେ ଗୋଟେ ପଇସା ଧରିକି, କହିଲେ ଦୋକାନୀକୁ ଗୋଟେ ମାନେ ଗୋଟେ ଜିନିଷଟାକୁ ଦେଖେଇକି କହିଲେ, ଏଇଟା ମିଠା ଲାଗିବ ତ? ସେ ଦୋକାନୀ ଦେଲା ସେଟାକୁ, ଗୋଟେ କରଚୁଲି ଆଣିକି ଦୁଇ ଚାରି ଟୋପା ଶିରା ଦେଇକି ପକେଇଦେଲା ରାଗରେ। ସେ ଦୋକାନର ନାମ ଥିଲା ରାମକୃଷ୍ଣ। ସେ କହିଲା, ତାପରେ ବହୁତ ବର୍ଷ ପରେ ଯେତେବେଳେ ପ୍ରାବନ୍ଧିକ ଟିକେ ବଡ଼ ହେଲେ, ଚାକିରି ବାକିରି କଲେ, ସେ ଜାଣିପାରିଲେ ଯେ ସେ ଯେଉଁ ଜିନିଷଟା ସେଟା ହେଉଛି ପୁରୀ, ଆଉ ସେ ଯେଉଁ ଅଠାଳିଆ ପଦାର୍ଥଟା ଦେଇଥିଲା ସେଟା ହେଉଛି ମିଠାର ଶିରା ବା ରସ। ତାପରେ ଶେଷରେ ସେ କହିଛନ୍ତି ଯେ ତାଙ୍କୁ ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା, ତଥାପି ସିଏ ବ୍ୟବସ୍ଥାପକ ସଭାକୁ ଯାଇଥିଲେ, ଆଗକୁ ବି ବହୁତ ଉଚ୍ଚ ପଦସ୍ଥ ଅଧିକାରୀ ଜଣେ ହେଇଥିଲେ। କିନ୍ତୁ ସେ କହିଛନ୍ତି ଯେ ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଲି, କାରଣ ମୁଁ ବାମନ ହୋଇ ସୁଦ୍ଧା ଚନ୍ଦ୍ରକୁ ହାତ ବଢ଼ାଇଥିଲି। ଚନ୍ଦ୍ର ଆଖିକୁ ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା କେତେ ଦୂରରେ ଥିଲା ମୁଁ ବୁଝିବି କିପରି? ହଁ, ଯେମିତି ମାନେ ଗୋଟେ ଲକ୍ଷ୍ୟଟା ଦେଖାଯାଉଥିବ, କିନ୍ତୁ ଜଣେ କାମ ନ କରିବ ହେଲେ ସେଇଟାକୁ ପାଇପାରିବନି, ସେଇଟା କହିଛନ୍ତି ଏଠି। ବାମନ ସେ ନିଜକୁ କହିଛନ୍ତି ଆଉ ଲକ୍ଷ୍ୟଟାକୁ ଚନ୍ଦ୍ର ବୋଲି କହିଛନ୍ତି। କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। କେତେ ମା ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସେଇ ଗୀତ ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ, ମାନେ ମରିଚିକା। ସେଟା ଗୋଟେ ପାଣି ଦେଖାଯାଉଥିବ କିନ୍ତୁ ଆଗରେ ପାଣି ନଥିବ, ସେଇଭଳିଆ। ହଜାରକେ 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି, ଜଣେ ଅବା କଦାଚିତ ତାକୁ ଛୁଇଁପାରେ। ହଜାରେ ମଧ୍ୟରୁ 999 ବିଫଳ ହୁଅନ୍ତି ଆଉ ଜଣେ ସଫଳ ହୋଇପାରେ, ଏଇଟା କହିଛନ୍ତି। ସେଇଭଳିଆ ଦୌଡ଼ରେ ସେ ଗୋଟେ ଧାଉଁଥିଲେ, ଯେଉଁଥିରେ ସିଏ ବିଜୟୀ ହେବେ କି ନାହିଁ ତାଙ୍କ ସିଏ ଜାଣିନଥିଲେ, କିନ୍ତୁ ତଥାପି ସିଏ ଅନବରତ ଚେଷ୍ଟା କରୁଥିଲେ, ଯାହାଫଳରେ ସେ ସଫଳତା ପାଇପାରିଥିଲେ। ଧନ୍ୟବାଦ।